କହିବାକୁ ଗଲା ଲକ୍ଷ୍ମଣଙ୍କୁ କହିଲା ଆରେ ଲକ୍ଷ୍ମଣ ମୁଁ ଯଦି ଚାହିଁଥାନ୍ତି ସ୍ୱର୍ଗକୁ ନିଶୁଣି ପକେଇ ଦେଇଥାନ୍ତି ନର୍କ କୁଣ୍ଡକୁ ତାକୁ ପୋତି ଦେଇଥାନ୍ତି କରିବି ବୋଲି କରିପାରିଲିନି ଯୋଉଟା ଶୁଭ କାମ ସେଟା ସଙ୍ଗେ ସଙ୍ଗେ କରିବାକୁ ପଡିବ। ଆଉ ଗୋଟିଏ କଥା କହିଥିଲେ ଶତ୍ରୁ କେବେ ଛୋଟ ବୋଲି ମଣିବନି। ମୁଁ ଭାଲୁ ମାଙ୍କଡକୁ ହେୟ ଜ୍ଞାନ କଲି ତେଣୁ ମୁଁ ଜୀବନରେ ମଲି। ଆଉ ଏତିକି ରାଜନୀତି ଶିଖେଇ ଦେଲେ ରାବଣ। ରାମଚନ୍ଦ୍ର ଯେତେବେଳେ ସ୍ୱର ବିଦ୍ଧ କରିଦେଲେ ରାବଣ ରାମଚନ୍ଦ୍ରକୁ କହିଲେ ପ୍ରଭୁ ହାତୀ ସହିତ ହାତୀ ରଥି ସହିତ ରଥି ମାହୁତ ସହିତ ମାହୁତ ମୁଁ ହଉଛି ଲଙ୍କପତି ରାବଣ ଆପଣ ହେଉଛନ୍ତି ରାଜପୁତ୍ର ରାମଚନ୍ଦ୍ର ଦଶରଥଙ୍କର ପୁଅ ରାଜା ସହିତ ରାଜା। ଆପଣଙ୍କୁ ମୁଁ ଗୋଟିଏ କଥା ପଚାରୁଛି କାହିଁକି ଆପଣ ମତେ ହେଖେ ବିନ୍ଧିଲେ ବାଣ କାହିଁକି ମତେ ହେଖେ ବିନ୍ଧିଲ ବାଣ ଏ କଥା ଗୋଟିକ ମତେ ଦିଅ କହିଲ। ହସି ହସି କହିଲେ ପ୍ରଭୁ ଦେବା ସରଥି ଯାହା ମତେ ପଚାରୁଛ ହେ ଲଙ୍କପତି ତୁମ୍ଭଙ୍କୁ ସଠିକ ଉତ୍ତର ମୁଁ ଦେଉଛି ଏଇଠି। ମୋ ଭାଇ ଯାକୁ ଆପଣ ଚୋରାଇ ଦେଲେ ନାରୀ ଚୋର ବଧିବି ମୋହର ଧର୍ମ ଡାବାରି। ଆପଣ ମୋ ନାରୀକୁ ଯେତେବେଳେ ଚୋରାଇ କରି ଆଣିଲେ ଚୋରକୁ ମାରିବା ମୋର କର୍ତ୍ତବ୍ୟ ଏଣୁ କରି ଆପଣଙ୍କୁ ମୁଁ ବଧ କଲି। ହସିଦେଲେ ଲଙ୍କପତି ରାବଣ କହିଲେ ପ୍ରଭୁ ଆପଣ ମତେ ଚୋର ଭାବି କରି ମାରିଛନ୍ତି। ଏ ଉତ୍ତର ହେଲାନି କାହିଁକି ନା ଆପଣ ଯେତେବେଳେ ପଞ୍ଚବଟୀ ବନରେ ଥିଲେ ମୁଁ ଗୋଟେ ସୁବର୍ଣ୍ଣର ମୂର୍ଖ ପଠେଇଛି। ଆପଣ ରାଜପୁତ୍ର ଆପଣଙ୍କ ଠାରେ କୋଉ ଜ୍ଞାନ ଥିଲା ହେ ମଙ୍କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶୁଣାମି ବେଦେ ପୁରାଣେ ଭାରତ କଥା। ସୁନାର କୁରଙ୍ଗୀ କୋ ପୁରାଣରେ କି କୋ ବେଦରେ ଆପଣ ଜାଣିନଥିବେ ଆପଣ କେମିତି ରାଜାପୁତ୍ର ହେଇକି ସୁନାର ମୂର୍ଖକୁ ମାରିବା ପାଇଁ ଗଲେ। ଆପଣ ଯେତେବେଳେ ସୁନା ମୂର୍ଖ ମାରିବା ପାଇଁ ଗଲେ ମୂର୍ଖ ଡାକିଲା ତ୍ରାହି ଲକ୍ଷ୍ମଣ। ଆପଣଙ୍କର ଭାଇ ଆପଣଙ୍କର କଥାକୁ ସହି ନ ପାରି ସିଏ ଆପଣଙ୍କୁ ରକ୍ଷା କରିବା ପାଇଁ ଗଲେ। ସୀତା ହେଉଛି ମୋ ଝିଅ ତାକୁ ନିର୍ଜନ ବନସ୍ଥ ମଧ୍ୟରେ ଛାଡ଼ିଲ ଯଦି ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ିଥାନ୍ତା ସେହି କାହାକୁ ଦୁଃଖ କହିଥାନ୍ତ ହେ ପ୍ରଭୁ ଭାବଗ୍ରାହୀ। ଆପଣ କହିଲେ ନାରୀ ଚୋର ବୋଇଲେ ମୁଁ ଶୁଣିବି ନାହିଁ। ରାମଚନ୍ଦ୍ର ହସି ହସି ସେଦିନ ଦିଅନ୍ତି କହି ରାମଚନ୍ଦ୍ର ହସି ହସି ଯେ ଦିଅନ୍ତି କହି ମୋ ବାହୁରେ ମାରିଲି ଆରେ ଲଙ୍କ ସାଇ। ହସିଦେଲା ସେଦିନ ଲଙ୍କାର ରାବଣ କାହିଁକି ଗର୍ବ କରୁଛ ପ୍ରଭୁ ରାମ ତୁମର ଦୁଇଟି ହାତ ହେ ଅଛି ରହି ଆଉ ଗୋଟିଏ ମୁଣ୍ଡ ଦୁଇ ପାଦ ଯେ ଅଛି ତରହି। ମୋର 20ଟା ହାତ 10 ମୁଣ୍ଡ ଯେ ଅଛି ରହି କେମିତି ମାରିଲେ ଭଗା ହେ ଭାବଗ୍ରାହୀ। ମୋର ଆହୁରି 18ଟା ହାତ ଅଧିକ ଅଛି ତମେ ବାହୁବଳରେ ମତେ ମାରିଦେଲ। ରାମଚନ୍ଦ୍ର ଫେରିକି ହେଇଗଲେ। ଆଜ୍ଞା ମରିନାହିଁ ଲଙ୍କପତି ସରିନାହିଁ ରାଜନୀତି। ରାବଣ ପଚାରିଲେ କେମିତି ମାରିଲେ ମତେ କୁହ। ରାମଚନ୍ଦ୍ର କହିଲେ ମୁଁ ଜ୍ଞାନ ବଳରେ ତୁମକୁ ମାରିଦେବି। ଲଙ୍କପତି କହିଲା ତମର ଗୋଟିଏ ମୁଣ୍ଡ ଅଛି ହୋଇ। ରାବଣ କହିଲେ ତମର ଗୋଟିଏ ମୁଣ୍ଡ ଅଛି ରହି ମୋର 10ଟା ମୁଣ୍ଡରେ କେତେ କାମ ନ କରୁଥିବ ହେ ଭାବଗ୍ରାହୀ। ତମର ଗୋଟେ ମୁଣ୍ଡରେ ଏତେ ବୁଦ୍ଧି ହେଇଗଲା ତମେ ମତେ ମାରିଦେବ। ରାମଚନ୍ଦ୍ର ଫେରିଲେ। ଆଉ ଥରେ ପଚାରୁଅଛନ୍ତି ଯେ ଲଙ୍କପତି କୁହ କେମିତି ମାରିଲ ଆହେ ଦାଶରଥୀ। ରାମ ବୋଇଲେ ଧର୍ମ ବଳ ଥିବାରୁ ମୋହର ରାମ ବୋଇଲେ ଧର୍ମ ବଳ ଯେ ଥିବାରୁ ମୋହର ତେଣୁ ମାରିଦେବି ହେ ଲଙ୍କା ଈଶ୍ୱର। ରାବଣ ବୋଇଲା ଧନ୍ୟ ହେ ଦାଶରଥୀ ରାବଣ ବୋଇଲା ଧନ୍ୟ ହେ ଦାଶରଥୀ ଧର୍ମ ବଳ ତୁମର ଯେ ଅଧିକ ହୋଇଅଛି ଏଣୁ କରି ମୋତେ ଯୋ ମାରିଦେଲ
ବଳା ଆଚ୍ଛା ଇଏ ବ୍ରହ୍ମହତ୍ୟା କରିବାରୁ ତୁମକୁ ବ୍ରହ୍ମହତ୍ୟା ଲାଗିଅଛି କେମିତି ମୁକ୍ତି ହବ ଆହେ ଦାଶରଥୀ କାଳେ କାଳେ ବ୍ରହ୍ମହତ୍ୟା ଦୋଷ ଯିବ ନାହିଁ ପ୍ରଭୁ ବୋଇଲେ ଦ୍ୱାପର ଯୁଗରେ କାହ୍ନା ଅବତାର ହେବି ମୁଇଁ ମଥୁର ଘରେ ସିନା ନନ୍ଦ ହେବି ନନ୍ଦ ଘରେ ଗାଈ ଗୋ ସେବା କରିବି ଏ ବ୍ରହ୍ମହତ୍ୟା ପାଠ କରୁଛି ଆଜ୍ଞା ସରି ନାହିଁ ରାଜନୀତି ମରି ନାହିଁ ଲଙ୍କପତି ଯୋଉ 7 ଜଣ ଆଜି ପର୍ଯ୍ୟନ୍ତ ଅମର ଅଛନ୍ତି ବିଭୀଷଣ ଆଜି ପର୍ଯ୍ୟନ୍ତ ଲଙ୍କାରେ ରାଜା ହୋଇଅଛି ବର୍ତ୍ତକୁ ଥରେ ପୁଣି କୁଟକୁ ଦେଖିବାକୁ ଆସୁଛି ମରି ନାହିଁ ରାଜନୀତି ମରି ନାହିଁ ଯେ ଲଙ୍କପତି ଆଜ୍ଞା ସେ ଯୋଗୁ ନାରାୟଣ ଗୋପରେ ଦଣ୍ଡ ହୋଇଛନ୍ତି ଲଙ୍କପତି ଆଜି ପର୍ଯ୍ୟନ୍ତ ମରି ନାହିଁ ତାଙ୍କ ଛଡ଼ା ଆଜି ପର୍ଯ୍ୟନ୍ତ ହଜି ରହି ରାମଚନ୍ଦ୍ର ରାବଣଙ୍କୁ ଯାଚିଥିଲେ ଯାହା ମାଗିବ ମାଗ ବୋଲି କହିଲେ ରାବଣ କହିଲେ ମୋ ରକ୍ତରେ ଆପଣ ହୁରି ଖେଳିଥିଲ ହୋଲି ଖେଳିଥିଲ ଏ ଖେଳ ରହିବ ପୁଣି ସବୁ କାଳ କାଳ ଏ ପର୍ଯ୍ୟନ୍ତ ପୁଣି ସେ ମାଟିକୁ ଯେ ଆଣନ୍ତି ଭୋଜି କରି ଗାମେ ଗାମେ ଯେ ଖେଳୁଛନ୍ତି ମରି ନାହିଁ ରାଜନୀତି ମରି ନାହିଁ ଲୋକ ବୋଧି ଆନ୍ଧାରୁ ଏ ପ୍ରଥମରେ ଆସିଅଛି ଦେବରାଜ ସାହୁ ବୋଲି ବାବୁଙ୍କର ନାମ ପଚାରିଥିଲେ ମୋ ବାଲିରେ ପ୍ରସନ୍ନ ଗୋଟିକ ହୋଇଲା ସମାଧାନ ଏଥର ପୁରାଣକୁ କରିବା ଗମନ ଏ ସୁଧନ ଏଥର ପୁରାଣକୁ କରିବା ଗମନ